ହାଏ, ହ୍ୟାଲୋ, ନମସ୍କାର। ବିକେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ବିକେ ନ୍ୟୁଜ୍ ଓଡ଼ିଆ। ଆଜି ଅକ୍ଟୋବର 3 ତାରିଖ, ଶୁକ୍ରବାର। ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ଲେଟେଷ୍ଟ ନ୍ୟୁଜ୍। ବଙ୍ଗୋପସାଗରରେ ଗଭୀର ରୂପ ନେଇଛି ଲଘୁଚାପ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଉପୁଡ଼ିଲା ବିଶାଳ ଗଛ, ଜନଜୀବନ ପ୍ରଭାବିତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପରିସ୍ଥିତି ବେହାଲ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ଘୁ ଘୁ ହୋଇ ମାଡ଼ି ଆସିଲା ନଦୀର ଜଳ। ଗଜପତି ଜିଲ୍ଲାରେ ଭୟଙ୍କର ସ୍ଥିତି। ଆର୍ ଉଦୟଗିରି ଜଳପ୍ରଳୟ ଭଳି ସ୍ଥିତି। ପ୍ରବଳ ବର୍ଷାରେ ନଦୀ ଜଳ ଘୁ ଘୁ ହୋଇ ମାଡ଼ି ଆସିଛି। ପାହାଡ଼ ଧସିଛି ଓ ରାସ୍ତା ଧୋଇଯାଇଛି। ଭାରତକୁ ଧକ୍କା ଦେଲା ରୁଷ। ମନା କରିବା ସତ୍ତ୍ୱେ ପାକ୍‌କୁ ଯୁଦ୍ଧ ବିମାନ ଇଞ୍ଜିନ୍ ପଠାଇଲା ରୁଷ। ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ଏପର୍ଯ୍ୟନ୍ତ ବହୁତ ଭଲ ରହିଆସିଛି। ହେଲେ ଆଗକୁ ଏହା ତିକ୍ତ ହୋଇପାରେ ବୋଲି ଜଣାପଡ଼ିଛି। କାରଣ ଏହାର ହେଉଛି, ଭାରତର ଅନେକ ଅନୁରୋଧ ପରେ ବି ଭ୍ଲାଦିମିର ପୁଟିନ ଏପର୍ଯ୍ୟନ୍ତ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ ଗ୍ରହଣ କରିପାରି ନାହାନ୍ତି। ପାକିସ୍ତାନକୁ ତା'ର ଜେଏଫ୍-17 ଲଢ଼ାକୁ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଏହି ଲଢ଼ାକୁ ବିମାନ ଚୀନ୍ ଦ୍ୱାରା ନିର୍ମିତ। କିନ୍ତୁ ଏହାର ଇଞ୍ଜିନ୍ ପାଇଁ ରୁଷ ଉପରେ ନିର୍ଭରଶୀଳ ପାକିସ୍ତାନ। ଭାରତ ରୁଷକୁ ଜେଏଫ୍-17 ଲଢ଼ାକୁ ବିମାନ ବ୍ୟବହାର ନିର୍ଦ୍ଦିଷ୍ଟ ଇଞ୍ଜିନ୍ ପାକିସ୍ତାନକୁ ଯୋଗାଇ ଦେବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷ ମନା କରିଦେଇଥିଲା। ରୟାଗଡ଼ କୋରାପୁଟ ରେଳ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳ ଲାଇନ ଉପରେ ପଥର ଖସିଲା, ଟ୍ରେନ୍ ଚଳାଚଳ ପ୍ରଭାବିତ। ପୂଜା ପେଣ୍ଡାଲ ଭାଙ୍ଗିଲା, ଯାତାୟାତ ଠପ୍। ବାଲିକୁଦା ବସଷ୍ଟାଣ୍ଡ ପୂଜା ମଣ୍ଡପରେ ମୁଖ୍ୟ ପେଣ୍ଡାଲ ଭାଙ୍ଗିଯାଇଛି। ଲଘୁଚାପ ଜନିତ ପ୍ରଭାବରେ ହୋଇଥିବା ପବନ ଏବଂ ବର୍ଷାରେ ପେଣ୍ଡାଲ ଭାଙ୍ଗି ମୁଖ୍ୟ ରାସ୍ତା ଉପରେ ପଡ଼ିଛି। ଏହାଯୋଗୁଁ ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ପେଣ୍ଡାଲ ବାଉଁଶ ତଳେ ଚାପି ହୋଇ ରହିଯାଇଛି। ଏହି ଘଟଣାରେ 2ରୁ ଊର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ ଚିକିତ୍ସା ଲାଗି ବାଲିକୁଦା ଗୋଷ୍ଠୀ ଶିକ୍ଷାକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏଥିରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା କାର ଚାଳକ ଲୋକଙ୍କ ନିକଟରେ ନିଜ ଭୁଲ ସ୍ୱୀକାର କରିଛନ୍ତି। ଅକ୍ଟୋବର ଶେଷରୁ ଭାରତ ଏବଂ ଚୀନ୍ ସିଧାସଳଖ ବିମାନ ସେବା ଆରମ୍ଭ କରିବେ ବୋଲି ବୈଦେଶିକ ମନ୍ତ୍ରୀ ଗୁରୁବାର ଦିନ କହିଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ 2025 ମସିହା ଦୁଇ ଦେଶ ମଧ୍ୟରେ ବିମାନ ସେବା ବନ୍ଦ କରାଯାଇଥିଲା ଏବଂ ପୂର୍ବ ଲଦାଖ ସୀମା ଉତ୍ତେଜନା ମଧ୍ୟରେ ଏହାକୁ ପୁନଃସ୍ଥାପିତ କରାଯାଇନଥିଲା। ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନରେ ଅଘଟଣ, ପୋଖରୀରେ ବୁଡ଼ିଗଲେ 9 ଜଣଙ୍କ ମୃତ୍ୟୁ। ମଧ୍ୟପ୍ରଦେଶ ଖଣ୍ଡୱାର ଏକ ବଡ଼ ଦୁର୍ଘଟଣାର ଖବର ଆସିଛି। ଦଶହରା ଅବସରରେ ଦୁର୍ଗା ମୂର୍ତ୍ତିଙ୍କ ବିସର୍ଜନ ସମୟରେ ଏକ ଦୁର୍ଘଟଣାରେ ଅତି କମରେ 9 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ରୟାଗଡ଼ରେ ପ୍ରବଳ ବର୍ଷା, ବଢ଼ୁଛି ବଂଶଧାରା ନଦୀର ଜଳସ୍ତର।